ହାଏ ସାଙ୍ଗମାନେ, ମୁଁ ମେସୋରେ ଅର୍ଡ଼ର କରିଥିଲି ଗୋଟେ ଡ୍ରେସ୍। ସେ ଆସି ପହଞ୍ଚି ଯାଇଛି ଫାଇନାଲି। ମୋର କାଲି କାଲି ହେଉଛି ଆମର ବଡ଼ଦିନ, ତ ସେଥିପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖିବା ସେ ଡ୍ରେସ୍ଟି କେମିତିଆ ହେଇଛି। ଆସନ୍ତୁ ଦେଖିବା। ଡ୍ରେସ୍ଟି ଦେଖିବା କେମିତି ଅଛି। ଦେଖନ୍ତୁ ଡ୍ରେସ୍ କେମିତିଆ ହେଇଛି। ଆଉ ମୁଁ ଏବେ ଡ୍ରେସ୍ ଦେଖେଇଲି, ଆଉ ଟିକେ ପରେ ଆମର ଠାକୁର ଘର ମୁଁ ଆପଣ ସମସ୍ତଙ୍କୁ ଦେଖେଇବି। ସେ କେମିତି ବିଗୁଡୁଛି। ଏଇଟା ହେଉଛି ଆମ ଘର। ହଁ, ସେ କଣ ହଉଛି ଖାଲି ଦେଖ। ଶାଢ଼ୀ କାଇଁ କଣ? ଶାଢ଼ୀ ଘରେ ରଖିଲୁ, ନବୁ ପିନ୍ଧିବୁ। ଡ୍ରେସ୍ ମେଞ୍ଚାଇ ଡ୍ରେସ୍ ପିନ୍ଧିବୁ। ଇଏ ହେଉଛି ମୋ ପିଇସି। ଡ୍ରେସ୍ ପୁଳାଏ କରିଛି ଯିବୁ। ସେ ଗାଧେଇ ବାହାରିଛି ନା, ସେ ଯାଇଛି, ତା ଘର ହଉଛି ଢେଙ୍କାନାଳ। ସେ ବିଗୁଡୁଛି, ମୁଁ ଡ୍ରେସ୍ ଆଣିଛି ସେଇଥିପାଇଁ ବିଗୁଡୁଛି। କାହିଁ ବିଗୁଡୁଛୁ? ଶାଢ଼ୀ ଖଣ୍ଡେ ଖଣ୍ଡେ ହେଲେ ଖଣ୍ଡେ ପକେଇଲେ ଅଧିକ ହବ, ନବୁ ବାକ୍ସରେ। ଡ୍ରେସ୍ ଗୁଡ଼ା କଣ ହବ? ହଁ, ଆଉ ଆମର ଏ ଧାନ ସବୁ ଦେଖଉଥିଲି, ବିଲ ସବୁ ଅମଳ ହେଇ ପଳେଇ ଆଇଛି। ଆଉ ଏସବୁ ହଉଛି ଧାନ। ଆଉ ମୋ ପିଇସି ତ ବିଗିଡ଼ିଲା, ଦେଖିଲ। ଇଏ ହେଉଛି ଆମ ଘର, ଛୋଟ ଘରଟା। ପସନ୍ଦ ଆସିବ କି ନାହିଁ ଜାଣିନି। ମୋ ପିଇସି ତାର କୁଣ୍ଡ ଥୋଇକିଣି ଗଲା, ଗାଧେଇ ଯିବ ଏବେ ବୋଧେ ବାହାରିଲାଣି। କୁଆଡ଼େ କୁଆଡ଼େ ଯିବୁ କୁଆଡ଼େ? ତ ବୋଉ କନି ରୁଟି ଖଣ୍ଡେ କରିଥିବ ଯେ ଦବ ଖାଇବାକୁ। ହଉ, ଆଉ ଏବେ ମୋ ବୋଉ ଆସିବ ତ, ଯାଇଛି ଧାନ ଗହମ ଶୁଖେଇବାକୁ। ଗହମ ଶୁଖେଇକିଣି ଆସିବ। ମୋ ଉପରେ କ'ଣ ହବ ଦେଖିବ ସମସ୍ତେ। ଆଉ ଗାଧେଇନି ନା, ଲେଟ୍ ହେଲାଣି, ଠାକୁର ପୂଜା ହବ ଆମର, ସେଇଥିପାଇଁ। କ'ଣ କହୁନୁ? କିଛି କହିବୁନି? ମତେ ମାରିବ କହିଲାଣି, ମୁହଁ ଫୁହଁ ଫଟେଇ ଦବ। ଆଉ ହଉ, ମୁଁ ଯାଉଛି ଗାଧେଇ ପାଧେଇ ପଡ଼େ, ଠାକୁର ପୂଜା ହବ ଆମର। ରଖୁଛି। ପରେ ଠାକୁର ପୂଜା ଅଛି। ଏଟା ହେଉଛି ଆମ ଠାକୁର ଘର। ତ ଠାକୁର ପୂଜା ସରିଯାଇଛି ଏବେ। ଏଇଟା ହେଉଛି ଆମର ବାସୁଦେବ ଘର। ବାସୁଦେବଙ୍କୁ ଦେଖ। ଏବେ ସରିଯାଇଛି ପୂଜା ନା, ତ ଚାଲନ୍ତୁ ଆମେ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି।